ମାମାଲି କ'ଣ କରୁଛୁ? ଭଜା କରୁଛୁ ନା ଦହି ବାଇଗଣ କରିବେ? ମା ଖାଇସାରିଲାଣି। କ୍ଷୀରଟା ଟିକେ କ୍ଷୀରଟା ଖାଇଲେ କହିବୁ। ହଁ କେମିତି ହେଇଛି? ଖାଇଛୁ? କେମିତି ହେଇଛି? ସତ କହ। ସୁପର ସତ। ବୋଉ ଖାଇସାର ନେଇକି ଯାଅ, ଦେଇଦେବ ସମସ୍ତଙ୍କ ଘରେ। ମାମୁଁ ଘରେ ମା କ'ଣ ନେଇକି ଯାଉଛି ବେ? କୁଆଡେ ଯାଉଛୁ? କ'ଣ ନେଇକି ସବୁ ବାଣ୍ଟିବାକୁ? ଆଜି ଆମର ସାଧ ମୋ ଶାଶୁର ହେଇଥିଲା ତ, ସେ ଗାଁରେ ଟିକେ ଦବାକୁ ପଡିବ ତ, ସେ ଯାଉଛି। ଆରେ ଆମର ବା ଆଜି ଅଛି। ଆଜି ମୋ ମାର ମାମା ତମର ଆଜି ଏ ସବୁ ହେଇଛି ନା? ଇଏ କ'ଣ କ୍ଷୀରି ଆଉ ଇଏ ଡାଲମା। ମା ଆଉ ଇଏ ସବୁ କ'ଣ? ଖେଚେଡି କ୍ଷୀରି ନା? ଆଉ ଓ ମା ରହିଲ ରହିଲ ଦେଖି ଆମର କ'ଣ ନେଇଛୁ? ଓ ମୁଁ ଏ ସବୁ କ'ଣ ନେଇ ଯାଉଛୁ? ଇଏ ଆମର ସବୁ ଆଉ କ'ଣ ବାହାରେ ବଢା ହବ? ଏଇ କାହା କୁଆ ନଉଛି ପୁଣି କହିଗଲି ସିନା।